ମୁଁ ବିଜୟ ଦାସ, ନାଟ୍ୟକାର, ସ୍ତମ୍ଭକାର। ଆଜିର ଏଇ ଯେଉଁ ଭଦ୍ରକ ପୁସ୍ତକ ମେଳା ବାବଦରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଯେଉଁଥିପାଇଁ ମୋତେ ନିମନ୍ତ୍ରଣ ନୁହେଁ ଡକା ହେଇଥିଲା କହିଲେ ଚଳିବ। କାରଣ ମୁଁ ବି ଭଦ୍ରିକିଆ, ମୋର ବି ଦାୟିତ୍ୱବୋଧ ଅଛି ଏବଂ 2 ବର୍ଷ ହେଲା ବନ୍ଦ ରହିଥିବା ଏଇ ଭଦ୍ରକ ପୁସ୍ତକ ମେଳାକୁ ଗୋଟେ ପୁନରୁଦ୍ଧାର କରିକି ନୂଆ କରିକି କରିବାକୁ ଭଦ୍ରକର ବୁଦ୍ଧିଜୀବୀ, ସାହିତ୍ୟିକ, ଗଣମାନ୍ୟ ବ୍ୟକ୍ତି ସମସ୍ତେ ଏକମତ ହେଲେ ଏବଂ ନୂଆ ପ୍ରକାରେ କରିବାକୁ ସମସ୍ତେ ଏକମତ ହେଲେ ଏବଂ ସେଥିପାଇଁ ବିଧିବଦ୍ଧ ଗୋଟେ କମିଟି କରିବାକୁ ଏବଂ ତା'ର ରୂପରେଖ କ'ଣ ହେବ ଆଗାମୀ କେଇ ଦିନ ଭିତରେ ତାକୁ ଠିକ୍ କରାଯିବ ଏବଂ ଏଇ ମାସ 25 ତାରିଖ ଠାରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ ପୁସ୍ତକ ମେଳା। କରୋନା ପାଇଁ ଏବଂ ଭଦ୍ରକ ପୁସ୍ତକ ମେଳାର ପ୍ରତିଷ୍ଠାତା ସମ୍ପାଦକଙ୍କର ଅକାଳ ବିୟୋଗରେ ପ୍ରାୟ 4 ବର୍ଷ ଆମର ପୁସ୍ତକ ମେଳା ବନ୍ଦ ଥିଲା। ଏଥର ଏକ ନୂଆ ରୂପରେ ଆମେ ପୁସ୍ତକ ମେଳା କରିବାକୁ ଯାଉଛୁ, ଯାହା ଓଡ଼ିଶାରେ ଏଇଭଳି ପୁସ୍ତକ ମେଳା ହେଇନାହିଁ। ଏଇଟା ନୂଆ ପ୍ରକ୍ରିୟା ଆପଣ କହିପାରନ୍ତି। ଏ ପୁସ୍ତକ ମେଳାର କବିତା ପାଠ ଉତ୍ସବ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବିଷୟବସ୍ତୁ ଭିତ୍ତିକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ। ଆମେ ଭାବୁଛୁ ନିଶ୍ଚିନ୍ତ ଭାବେ ଭଦ୍ରକବାସୀଙ୍କ ଦ୍ୱାରା ଆଦୃତ ହେବ। 25 ତାରିଖରୁ ନଭେମ୍ବର 25ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ହେବ, ସନ୍ସାଇନ୍ ମିଶନ୍ ସ୍କୁଲ ପଡ଼ିଆରେ। ନାଇଁ, ଆମେ ଚାହୁଁଥିଲୁ ଭଦ୍ରକର ଯେଉଁ ପୁସ୍ତକ ମେଳାଟି ଅକ୍ଷୟ ବାରିଙ୍କ ଦ୍ୱାରା ଆରମ୍ଭ ହେଇଥିଲା 2000 ମସିହାରୁ, ଇଏ କରୋନା ପାଇଁ 2-3 ବର୍ଷ ବନ୍ଦ ଥିଲା ଏବଂ ୟା ଭିତରେ ଅକ୍ଷୟ ବାରିକ ମଧ୍ୟ ସ୍ୱର୍ଗବାସ କଲେଣି। ତେଣୁ ତାଙ୍କର ସ୍ମୃତି ଏବଂ ଭଦ୍ରକ ପୁସ୍ତକ ମେଳାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଏହାକୁ ସାର୍ବଜନୀନ କରିବାକୁ ଚାହିଁଲୁ ଏବଂ ଏ ପ୍ରସ୍ତୁତି ବୈଠକରେ ଆମର ନିଷ୍ପତ୍ତି ମଧ୍ୟ ଏହା ହେଲା ଯେ ପୁସ୍ତକ ମେଳାକୁ ଚିରାଚରିତ ଢଙ୍ଗରେ ନକରି ଗୋଟେ ସ୍ୱତନ୍ତ୍ର ଭାବରେ ଆମେ